सो हेलो फ्रेंड, गुड मॉर्निंग, वेलकम बैक टू द चैनल। तो आज हूँ कौन ना, बहुत दिन पर आम गोटे बिरयानी बनब। तो रेसीपीटा आज मुझे देखेबी केमी कौन प्रिपेरेसन करुच्छू, केमी कौन बनाऊँ पूरा तैयारी। तो पूरा रॉयल हैदराबादी दम बिरयानी बनब। से सेफ जी आम भाई जन तो से बनइबे प्रपर जोटा प्रोसेस अच्छी दम बिरयानी से भल कि जानते। तो देखा जी से कौन केमी बनाऊँ, बहुत ही बढ़िया से बनइबे। आज मुझे भिडियो देखुची गोटे गोटे कर देख भिडटी।
ଏବେ 20 ମିନିଟ୍ ଯାଏ ଏମିତି ଛାଡ଼ିଦେବା, 20 ମିନିଟ୍ ପରେ ଆସି ଓପେନ୍ କରିବା। ଚାଲ 20 ମିନିଟ୍ ପରେ ପୁଣି ଦେଖା ହେବ। 20 ମିନିଟ୍ ହେଇଗଲାଣି ତ ଚାଲ ଏବେ ଓପନ୍ଟା କରିବା, ଦେଖିବା କ'ଣ କେମିତି ବନିଛି। ଓକେ, ବିରିୟାନିଟା ଏବେ ସରିଲା, ତାପରେ ଏବେ ରାଇତା ବନେଇବା, ତାପରେ ଦେଖିବା ଖାଇକି ଟେଷ୍ଟ କ'ଣ କେମିତି ହେଇଛି, ମୁଁ ଖାଇକି କହିବି। ବହୁତ ବଢ଼ିଆ ବନିଛି, ଟେଷ୍ଟ ତ ପୁରା 1 ନମ୍ବର। ମାନେ ରେଷ୍ଟୁରାଣ୍ଟରେ ବି ଏମିତି ଏଭଳିଆ ସ୍ୱାଦ ହେଉଛି ଯେ ରେଷ୍ଟୁରାଣ୍ଟ ବି ଏମିତି ବନାନ୍ତି, ଏତେ ବଢ଼ିଆ ହେଇଛି। ବହୁତ ହି ବଢ଼ିଆ ହେଇଥିଲା, ମୁଁ ପୁରା ପେଟ ଗରମ, ତଣ୍ଟି ଯାଏଁ ଖାଇଦେଇଛି, ଏତେ ଭର୍ତ୍ତି କରି ଖାଇଛି ପୁରା। ଠିକ୍ ଅଛି, ପୁଣି କେବେ ଗୋଟେ ନୂଆ ଭିଡ଼ିଓ ଗୋଟେ ଦେଖା ହେବ ସେ ଯାଏଁ। ବାଏ।